ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ସୁପ୍ରିୟା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଦେଶୀ ଛତୁ ମସଲା। ଏଭଳି ଉପାୟରେ ଆପଣ ଥରେ ବନେଇକିନା ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ଚାଲନ୍ତୁ, ମୁଁ ଛତୁ ସବୁ ବାଛି ନେଇଛି। ଗୋଟେ କଢ଼େଇରେ ତେଲ ଦେଇଦେବା। ସେଥିରେ ମୁଁ ଅଳ୍ପ ଚିନି ନେଇଛି। ଚିନିକୁ ମିଳେଇବା ପାଇଁ ଛାଡ଼ିଦେବା। ଏଭଳି ଉପାୟରେ ଥରେ ଆପଣ ଛତୁ ମସଲା ବନେଇକିନା ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ କମ୍ ଭାତ ଖାଉଥିଲେ ବେଶୀ ଭାତ ଖାଇଦେବେ, ଖଣ୍ଡେ ରୁଟି ଖାଉଥିଲେ ଦୁଇ ଖଣ୍ଡ ରୁଟି ଖାଇଦେବେ। ଦେଖନ୍ତୁ, ଚିନି ମୋର ମିଳେଇ ସାରିଲାଣି। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ମୁଁ ମସଲାରେ ବି ପିଆଜ ବାଟିଛି ନା, ସେଥିପାଇଁ ତେଲରେ କମ୍ ପିଆଜ ଦେଇଛି। ଚାଲନ୍ତୁ ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ନା ବାଟିକି ରଖିଥିବା ବଟା ମସଲାକୁ ଦେଇଦେବା। ଦେଖନ୍ତୁ, ମୁଁ ବଟା ମସଲା ଦେଇଦେଇଛି। ଏବେ ବଟା ମସଲାକୁ ଭାଜିଦେବା। ତାପରେ ମୁଁ ଏଥିରେ ନେଇଯାଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ମଧ୍ୟ କିଛି ସମୟ ଭାଜି ନେବା। ମସଲାକୁ ମୁଁ କିଛି ସମୟ ଭାଜି ନେବି, ସେଥିରୁ ତେଲ ବାହାରିବା ପର୍ଯ୍ୟନ୍ତ। ତାପରେ ଏଥିରେ ମୁଁ ମିଟ୍ ମସଲା ନେଇଯାଇଛି। ମିଟ୍ ମସଲାଟା ଦେଲେ କ'ଣ ନା ତା ସ୍ୱାଦଟା ବଢ଼ିଯାଏ। ବାକି ସବୁ ମସଲା ମୁଁ ଏତେ କିଛି ବେଶୀ ଦିଏନି, ମିଟ୍ ମସଲାଟା ଟିକେ ଦିଏ। ଦେଖନ୍ତୁ, ମୁଁ ସେଥିରେ ଗୋଟେ ଟମାଟୋ ଦେଇଥିଲି ଆଉ ଲୁଣ ବି ଦେଇଥିଲି। ଟମାଟୋକୁ ଭଲ ଭାବରେ ମୁଁ ସେଥିରେ ମିଳେଇ ଦେଉଛି। ମସଲାଟି ବି ମୋର ଭାଜି ହେଇଗଲାଣି। ଏବେ ମୁଁ ଛତୁକୁ ସବୁ ହଳଦୀ ପାଣିରେ ଧୋଇକି ରଖିଥିଲି, ତାକୁ ଏବେ ଦେଇଦେବା ସେଥିରେ। ହଳଦୀ ଦେଖନ୍ତୁ, ମୁଁ ଛତୁକୁ ଦେଇ ସାରିଲା ପରେ ମସଲାରେ ତାକୁ ଭଲ ଭାବରେ ପୁଣି ମସଲା ସହିତ କଷି ନେବା। ଆପଣମାନେ ପ୍ଲିଜ୍ ଏଭଳି ଉପାୟରେ ଥରେ ବନେଇ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ଆସିଲାଣି। ଏଭଳି ଭାବରେ ମୁଁ ସବୁ ଛତୁକୁ ମସଲା ସହିତ ଅଳ୍ପ କିଛି ସମୟ ଭାଜି ନେଲି। ଆଉ ମୁଁ ସେଥିରେ ଗୋଟେ ଆଳୁ, ମୋ ବଏଲ୍ ଆଳୁ ମୋ ପାଖେ ଥିଲା, ଗୋଟେ ଆଳୁ ଦେଇ ଦେଇଛି। ତାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁ ରଖିଦେବା। ଦେଖନ୍ତୁ, ମୋର ହେଇଗଲା, ଅଲମୋଷ୍ଟ ହେଇଗଲାଣି। ସେଥିରେ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିଦେଇଛି। ଏଭଳି ଉପାୟରେ ଆପଣ ଥରେ ବନେଇକିନା ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଏଥିରେ ପାଣି ଦେଇ ଦେଇଥିଲି, ଅଳ୍ପ କିଛି ପାଣି ଦେଇ ଦେଇଥିଲି, ତାକୁ ମଧ୍ୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଭଳି ଉପାୟରେ ମୋର ରେଡ଼ି ହେଇଯାଇଛି ଛତୁ ମସଲା। ପ୍ଲିଜ୍ ଭିଡ଼ିଓଟି ଦେଖିଲେ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ନୂଆକିନା କରୁଛି ନା, ମୋତେ ବି କିଛି ସପୋର୍ଟ ମିଳିଯିବ। ଆପଣମାନଙ୍କୁ ବହୁତ ବହୁତ, ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ମୋର ଛତୁ ମସଲା ରେଡ଼ି ହେଇଗଲା। ସେଥିରେ ମୁଁ ତାପରେ ଅଳ୍ପ ଧନିଆ ପତ୍ର ଏଡ଼୍ କରିଦେଇଥିଲି।